ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଆପଣଙ୍କ ଯେଉଁ ଗୋଟେ ଭୁଲ ଧାରଣା ଥିଲା କି ମୋମାନଙ୍କ ସୁଭଦ୍ରା ଯୋଜନା କଟିଛି ଏବଂ କେଉଁ କାରଣ ପାଇଁ କଟିଛି, ତ ସେ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ଭାବେ ଜଣାଇବା ପାଇଁ ଯାଉଛି। ଏବଂ ଆପଣଙ୍କ ଯେଉଁ ପଞ୍ଚମ କିସ୍ତି ଆପଣଙ୍କ ସୁଭଦ୍ରା ଯୋଜନା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ତ ସେଥିରେ ଆପଣଙ୍କ କେଉଁ କେଉଁ ଜିନିଷ ଆପଣଙ୍କର ସବୁ ଠିକ୍ଠାକ୍ ଥିଲେ ଆପଣମାନେ ପଞ୍ଚମ କିସ୍ତି ଟଙ୍କା ପାଇପାରିବେ, ତ ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ସୁଭଦ୍ରାର ଚତୁର୍ଥ କିସ୍ତି ଆପଣମାନେ ଅଲରେଡ଼ି ପାଇସାରିଛନ୍ତି, ଯାହାକି ଆପଣମାନଙ୍କର 20,000 ଟଙ୍କା ଆପଣମାନେ ଅଲରେଡ଼ି ପାଇସାରିଲେଣି, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଅପେକ୍ଷା କରୁଛନ୍ତି କି ଆପଣଙ୍କ ଯେଉଁ ପଞ୍ଚମ କିସ୍ତି ଆପଣଙ୍କ ଟଙ୍କା ଆସିବା ପାଇଁ ଯାଉଛି, ସେ ପଞ୍ଚମ କିସ୍ତି ଆପଣମାନେ କେଉଁମାନେ ପାଇବେ? ତ ଏଇ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ଯେଉଁ ପଞ୍ଚମ କିସ୍ତି ଆପଣମାନେ, ସରି, ଚତୁର୍ଥ କିସ୍ତି ଯେଉଁ ମାନେ ପାଇଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ତ ପାଇନାହାନ୍ତି କ'ଣ ପାଇଁ ନା, ଦେଖନ୍ତୁ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ସବୁ ନିୟମ ଯଦି ଆପଣ ଠିକ୍ଠାକ୍ ପାଇଥିବେ, ତ ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଠିକ୍ ଭଲ ଭାବରେ ପାଇଥିବେ। ଯଦି ଆପଣ ସେ ଗାଇଡ଼ଲାଇନ୍ ଫଲୋ କରିନଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନଥିବେ। ତ ଗାଇଡ଼ଲାଇନ୍ କ'ଣ ରହିଛି ନା, ଦେଖନ୍ତୁ, ଆପଣଙ୍କ ଯେଉଁ NFSA ଏବଂ SFSA, ଏହାର ମାନେ କ'ଣ ହେଇଥିବେ ନା, ଆପଣଙ୍କ ଯେଉଁ ରହିଛି ଆପଣଙ୍କ BPL card ଏବଂ APL card ଯେଉଁଟାକି ରହିଛି, ତ BPL card ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନା ପାଇପାରିବେ। ଏବଂ ଯଦି ତାଙ୍କର ପରିବାର ବର୍ଷକୁ 2.5 ଲକ୍ଷ ଟଙ୍କାର ଯଦି ଆପଣମାନଙ୍କର ଅଧିକ ଇନକମ୍ କରୁନଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେ, ଠିକ୍ ଅଛି। ଯଦି ଆପଣ ଅଧିକା ଇନକମ୍ କରୁଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ନାଁ ଆପଣଙ୍କର କଟିଯିବ। ଗୋଟେ ହେଉଛି ଫାର୍ଷ୍ଟ ପଏଣ୍ଟ ହେଉଛି ଏଇଟା। ଦ୍ୱିତୀୟରେ କ'ଣ ନା, ଆପଣମାନଙ୍କର ରହିଛି 21 ବର୍ଷରୁ 60 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ହେଇଥିବ, ଠିକ୍ ଅଛି। ଯଦି 21 କମ୍ ହେଇଯିବ, ତାହେଲେ ଆପଣ ସୁଭଦ୍ରା ପଇସା ପାଇବେନି। ଏବଂ 60 ବର୍ଷରୁ ଯଦି ଅଧିକ ହେଇଥିବ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ନାଁ କଟିଯିବ, ଠିକ୍ ଅଛି। ତ ଆଉ ଗୋଟେ ଯେଉଁ ଆପଣଙ୍କ ଯେଉଁ ଭାବୁଥିବେ କି 21 ବର୍ଷ କେତେ ବୟସ ହେଲେ ଆଉ କେତେ ତାରିଖ ସୁଦ୍ଧା ଆପଣ ଜାଣିବା ଦରକାର, ଯେଉଁଟାକି ସେଇଠି ଭଲ ଭାବେ ଜଣେଇଛି। ଦେଖନ୍ତୁ, 2026-27 ପାଇଁ ଆପଣମାନଙ୍କର ଧାର୍ଯ୍ୟ ତାରିଖ ହେଉଛି 1/4/2026 ତାରିଖରୁ 2/4/1966 ମସିହା ଠାରୁ 2005 ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ 21 ବର୍ଷ ହେଇଥିବ ଏବଂ ଯେଉଁମାନଙ୍କର 60 ବର୍ଷ ତଳକୁ କମ୍ ହେଇଥିବ, ଯେଉଁଟାକି ସେ ସିମ୍ପଲ୍ ଭାବରେ ଆପଣଙ୍କୁ ସେଇଠି କହିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ଏଇ ଭିତରେ ଆପଣଙ୍କ ବୟସ ହେଲେ ଆପଣମାନେ ଟଙ୍କା ପାଇବେ। ଆଉ ଗୋଟେ କ'ଣ ଅଛି ନା, ଆପଣଙ୍କର ଯେଉଁଟାକି ଆପଣଙ୍କର ଷ୍ଟାଇପେଣ୍ଡ ପଇସା କିଛି ପାଉଥିବେ, ଯେଉଁମାନେ 21 ବର୍ଷ ପରେ ନୂଆ କରି ଯେଉଁମାନେ ସୁଭଦ୍ରା ପଇସା ପାଉଛନ୍ତି, ତ ସେମାନେ ଯଦି ଷ୍ଟାଇପେଣ୍ଡ ଟଙ୍କା ପାଉଥିବେ, ତାହେଲେ ଆପଣମାନେ ସେଥିରେ ମଧ୍ୟ ଆପଣଙ୍କ ସୁଭଦ୍ରା ପଇସା କଟିଯିବ, ଠିକ୍ ଅଛି। ତ ଏଇଟା ହେଉଛି ମେନ୍ ତିନିଟା ମେନ୍ ପଏଣ୍ଟ। ଆଉ ଯଦି ଆପଣମାନେ ଅଲଗା କୌଣସି ଆପଣଙ୍କର କାଉନସିଲର୍ ଥିବେ କିମ୍ବା ଆପଣଙ୍କ ୱାର୍ଡ଼ ମେମ୍ବର ଥିବେ, ସେଥିରେ ମଧ୍ୟ ଆପଣମାନଙ୍କର ପଇସା ଆପଣ କଟିଥିବ। ସବୁ ଏମିତି ବହୁତ ଲୋକଙ୍କର ଏମିତି ଯେଉଁମାନଙ୍କର ସବୁ ଅଣ୍ଡର ପ୍ରୋସେସ୍ ହେଇକି ଅଛି ଏବଂ ଯେଉଁମାନେ କଟିଯାଇଛି, ତ ଏ କାରଣ ପାଇଁ ଆପଣଙ୍କର କଟି ଯାଇପାରେ। ଆଉ ଗୋଟେ କ'ଣ ଅଛି ନା, ମେନ୍ ପଏଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଅଛି, ଯେଉଁଟାକି ଆପଣଙ୍କର DBT ଏବଂ ଆଉ ଗୋଟେ ଅଛି eKYC, ଠିକ୍ ଅଛି। eKYC, DBT ସବୁ କ୍ଷେତ୍ରରେ ଆପଣଙ୍କୁ ସେ ମାଗୁଛି। କାହିଁକି ନା, ସରକାର ସମସ୍ତଙ୍କୁ ପଇସା ଯେଉଁ ପଠାନ୍ତି, ସେଇଟା ଆପଣଙ୍କର DBT ମାଧ୍ୟମରେ ହିଁ କେବଳ ପଠାନ୍ତି, ଠିକ୍ ଅଛି। ନହେଲେ ଆପଣଙ୍କର ସେମିତି ଡାଇରେକ୍ଟ ଟ୍ରାନ୍ସଫର୍ ସେମିତି କରନ୍ତି ନାହିଁ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କରେ ହିଁ ଆପଣଙ୍କୁ ସରକାର ପଇସା ପଠାଇବେ। ଆଉ eKYC କାହିଁକି ବାଧ୍ୟତାମୂଳକ କୁହାଯାଉଛି ନା, eKYC କଲେ ଆପଣଙ୍କ ସୁବିଧା କ'ଣ ହେବ ନା, ଯେଉଁ ସରକାର ଆପଣଙ୍କୁ ପଇସା ପଠାଇଲେ ମୋବାଇଲకి ଆପଣଙ୍କ ମେସେଜ୍ ଆସିବ ଏବଂ ଯେଉଁ ସରକାରଙ୍କ ତରଫରୁ କିଛି ବି ସହାୟତା ପାଇଁ ଆସୁଛି, ସେ ମୋବାଇଲକି ଆପଣମାନେ ଡାଇରେକ୍ଟ ମେସେଜ୍ ଜାଣିପାରିବେ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା ଆପଣଙ୍କ ସବୁ ରହିବ। ଆଉ ଆପଣ କମେଣ୍ଟ କରି କହିଥିଲେ ମଧ୍ୟ କି ଆମେ କେମିତି ଜାଣିବୁ କି ଆମର DBT କେଉଁ ବ୍ୟାଙ୍କରେ ଅଛି, ଠିକ୍ ଅଛି। ତ ଯେଉଁଟାକି ମୁଁ ଆପଣଙ୍କୁ କହିସାରିଛି, ଯାହାକି ଆପଣଙ୍କର NPCI search କରିକି ଆପଣମାନେ ଜାଣିପାରିବେ କେଉଁ ବ୍ୟାଙ୍କରେ DBT ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କର ସାଧାରଣ ହିସାବରେ ଦେଖିବା ପାଇଁ ଗଲେ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଅଧିକା ହେଉଥିବ, ଠିକ୍ ଅଛି, ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଆପଣମାନଙ୍କର ହେଉଥିବ, ତ ସେଇ ବ୍ୟାଙ୍କରେ ହିଁ ଆପଣମାନଙ୍କର DBT link ପୁରା କମ୍ପ୍ଲିଟ୍ ହେଇକି ଥିବ ଏବଂ ଯେଉଁ eKYC ରହିଛି, ତ ସେ eKYC ହିଁ ଆପଣଙ୍କର ପୁରା କମ୍ପ୍ଲିଟ୍ ଭାବରେ ଥିବ। ତ ଏଇଟା ହେଉଛି ତା'ର ମୁଖ୍ୟ କାରଣ, ଠିକ୍ ଅଛି। ତ ପଞ୍ଚମ କିସ୍ତି ଯେଉଁ ଆପଣଙ୍କ ନୂଆ ନିୟମ ଆସିଛି, ତ ସେମ୍ ଯେଉଁ ଚତୁର୍ଥ କିସ୍ତି ଆପଣଙ୍କର। ଯେମିତି ଆପଣଙ୍କର ସୁଭଦ୍ରା ପଇସା ପାଉଥିଲେ, କେଉଁ କାରଣ ପାଇଁ ପାଇବେନି, ତା ଆପଣ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ କ୍ଲିକ୍ କରିକି ବି ଆପଣମାନେ ଯୋଗ୍ୟତା ମାନଦଣ୍ଡ ଯେଉଁଟା ଅଛି, ସେ ଯୋଗ୍ୟତା ମାନଦଣ୍ଡ ଆପଣ ଜାଣିପାରିବେ। ଏଇଠି ଆପଣଙ୍କର ଯୋଗ୍ୟତା କ'ଣ କ'ଣ ଥିବା ଦରକାର ଏବଂ ଅଯୋଗ୍ୟତା କ'ଣ କ'ଣ ରହିଥିବା ଦରକାର, ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିଲେ ଆପଣ ବୁଝିପାରିବେ, ଠିକ୍ ଅଛି। ତ ମୁଁ ବେଶୀ ଭିଡ଼ିଓଟା କରିବି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଶା କରିବି ଆଜିର ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା।